ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସବୁ କେମିତି ଅଛନ୍ତି? ଜଗନ୍ନାଥଙ୍କ କୃପାରୁ ମୁଁ ତ ଭଲରେ ଅଛି। କିନ୍ତୁ ସାଙ୍ଗମାନେ, ଗୋଟେ ଅଫସୋସ ରହୁଛି କି ମୁଁ ହସ୍ପିଟାଲରେ ଆଡ଼ମିସନ୍ ଅଛି, କାହିଁକିନା ମୋର 2020ରେ ଇଏ ଟେମ୍ପୋରାଲ୍ ବୋନ୍ରେ ଗୋଟେ ମାଂସ ବଢ଼ିକି ଟ୍ୟୁମର୍ ରହିଯାଇଥିଲା। ସେଇଟା ମୋର ଅପରେସନ୍ ହେଇଥିଲା କାଲକାଟାରେ। କିନ୍ତୁ ସେ 4 ବର୍ଷ ପରେ ପୁଣି ସେଇଟା ଧୀରେ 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 ପୁଣି ଗ୍ରୋଥ୍ କରିକି ଏ ରାଇଟ୍ ସାଇଡ଼୍ ଇଆଡ଼ିକି ମାଡ଼ିଲା, ଆଖି ଆଡ଼ିକି। ମୁଁ ତାପରେ ଡକ୍ଟରଙ୍କୁ ଦେଖେଇଲି ଯେ ଡକ୍ଟର କହିଲେ କି ୟାର ତ କିଛି ମେଡ଼ିସିନ ନାହିଁ, କେବଳ ଅପରେସନ୍ ହିଁ ୟାର ସଲ୍ୟୁସନ୍। ତ ଅପରେସନ୍ ଯଦି ସଲ୍ୟୁସନ୍ ମାନେ, ମୁଁ କହିଲି, ସାର୍, କେତେ କେତେ ଥରରେ ଥରେ କରିବାକୁ ପଡ଼ିବ? ଯେ ଫାଷ୍ଟ ଯେଉଁ ଡକ୍ଟର କରିଥିଲେ, ସେ କହିଲେ କି ସେ କିଛି ଅସୁବିଧା ହେବନି ତୁମକୁ, ଗୋଟେ ଥର କରିଦେଲା ପରେ 8 ବର୍ଷ 10 ବର୍ଷ ପରେ ପୁଣି ଗୋଟେ ଥର କରିବାକୁ ପଡ଼ିବ। ଯେ ସେ ତ ହେଇପାରିଲାନି, କାହିଁକିନା ସେ ସାର୍ ଯେଉଁ କହିଥିଲେ, ସେ 4 ବର୍ଷ ପରେ ପୁଣି ସେଇଟା ଗ୍ରୋଥ୍ କଲା। ପୁଣି ଏବେ ମୁଁ ଅପରେସନ୍ ହେବାକୁ ଆସିଛି। ବର୍ତ୍ତମାନ ମୁଁ ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ଆଡ଼ମିସନ୍ ଅଛି। ଏଠି ନ୍ୟୁରୋ ସର୍ଜରୀ ସାହେବ ମୋର ଅପରେସନ୍ କରିବେ। ସେ ଯେଉଁ ଟ୍ୟୁମର୍ଟା ବଢ଼ିଛି, ସେଇଟା ପୁଣି ବାହାର କରିବେ। ବାହାର କଲା ପରେ ମୁଁ ଯେଉଁ ଆପଣମାନଙ୍କ ପାଖରେ ସବୁବେଳେ ସକାଳୁ ଶ୍ରୀ ଜଗନ୍ନାଥଙ୍କର, ମା ତାରିଣୀଙ୍କର, ସବୁବେଳେ ସବୁ ଦେବାଦେବୀଙ୍କର ଯେଉଁ ମୁଁ ପୂଜା ଭିଡ଼ିଓ ଆପଣଙ୍କ ସାମ୍ନାରେ ରଖେ, ମୋତେ ବହୁତ ଆନନ୍ଦ ଲାଗେ। ମୁଁ ଆପଣଙ୍କୁ ସେ ପୂଜା ଭିଡ଼ିଓ ଦେବାରେ ଯେତେ ମୋତେ ଖୁସି ଲାଗେ, କିନ୍ତୁ ମୁଁ ଏ ହସ୍ପିଟାଲ ଆଡ଼ମିସନ୍ ସକାଶୁ ମୁଁ 2 ଦିନ ହେଲା କରିପାରିନି। ତେଣୁକରି ମୋର ଯେଉଁ ପୂଜା ଭିଡ଼ିଓର ସ୍ଥାନଟି ବର୍ତ୍ତମାନ ମୋର ପୁଅ, ସାନ ପୁଅ, ସେ କରୁଛି। ସେ ଯାହା ବି କରୁଛି, ତ ଆପଣମାନେ ଛୋଟ ଛୁଆକୁ ନିଶ୍ଚିତ ଭଲ ପାଇବା ଦେବେ, ଏତିକି ମୋର ଅନୁରୋଧ। ମୁଁ ଜାଣିଛି ଆପଣ ନିଶ୍ଚିତ ଭଲ ପାଇବା ଦେବେ ମୋ ପୁଅକୁ। ମୋତେ ଯେତିକି ବି ଆପଣ ଭଲ ପାଇବା ଦେଇଛନ୍ତି, ସେଇଭଳି ବି ତାକୁ ଭଲ ପାଇବା ଦେବେ, ମୁଁ ଆଶା କରୁଛି। ଯେ ଦେଖୁଛି ମୋର ଅପରେସନ୍ କେବେ ହେବ। ସାର୍ ତ ଏପର୍ଯ୍ୟନ୍ତ ଡେଟ୍ ଦେଇନାହାନ୍ତି। ବର୍ତ୍ତମାନ ଷ୍ଟେଟ୍ ଇଏ ଟେଷ୍ଟ ମାନଙ୍କ ସବୁ ଚାଲିଛି। ସାର୍ ଡେଟ୍ ଦେବେ, ଦେଖାଯାଉ କେବେ ଦେଉଛନ୍ତି। ମୁଁ ଭାବୁଛି ଜଲ୍ଦି ଜଲ୍ଦି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମା ତାରିଣୀଙ୍କ କୃପାରୁ ମୁଁ ଜଲ୍ଦି ଠିକ୍ ହେଇଗଲା ପରେ ଆଉ ଆପଣଙ୍କର ମାନଙ୍କର ନିଶ୍ଚିତ ଭଲ ପାଇବା ମୋ ଉପରେ ଯେତିକି ବି ଅଛି, ମୁଁ ଜଲ୍ଦି ଜଲ୍ଦି ଠିକ୍ ହେଇକି ଯିବି ଆପଣଙ୍କ ପାଖରେ। ସେଇ ମହାପ୍ରଭୁ ଜଗନ୍ନାଥଙ୍କର, ମା ତାରିଣୀଙ୍କର ଭଜନଟି ଆଉ ସବୁ ଦେବାଦେବୀଙ୍କର ଭଜନ ମୁଁ ନିଶ୍ଚିତ ଆପଣଙ୍କ ପାଖରେ ସବୁବେଳେ ରଖିବି। କିନ୍ତୁ ଏତିକି ଅନୁରୋଧ ଆପଣମାନଙ୍କୁ ମୋର, କିନ୍ତୁ ମୋର ଯେଉଁ ସାନ ପୁଅ ମୋର ପୂଜା ଭିଡ଼ିଓ କରୁଛି, ତାକୁ ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କୁ ମୋର ଏତିକି ଅନୁରୋଧ ଯେ ମୁଁ ବର୍ତ୍ତମାନ ତ ହସ୍ପିଟାଲରେ ଆଡ଼ମିସନ୍ ଅଛି। କମ୍ ସେ କମ୍ ତ ମୋତେ ମାସେ ପାଖାପାଖି ଲାଗିଯିବ, କାହିଁକିନା ସର୍ଜରୀ ହେବ, ପୁଣି ସେଇଟା ଟିକେ କମଜୋରି ମହସୁସ ହେବ, କାହିଁକିନା ଭିଡ଼ିଓ କରିବାକୁ ହେଲେ ଟିକେ ଷ୍ଟେବୁଲ୍ ନହେଲେ କରିହେବନି। ତ ଆପଣମାନେ ସେଇ ଠାକୁରଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବାରେ ମୁଁ ଜଲ୍ଦି ଜଲ୍ଦି ଠିକ୍ ହେଇକି ଗଲେ ନିଶ୍ଚିତ ଆପଣଙ୍କ ପାଖରେ ଭିଡ଼ିଓଟି, ପୂଜା ଭିଡ଼ିଓଟି ରଖିବି। ଯେ ସବୁଦିନର ମୁଁ ଅପଡ଼େଟ୍ ଆପଣଙ୍କୁ କିଛି ନା କିଛି ଜଣାଇବି, ଯେପର୍ଯ୍ୟନ୍ତ ଅପରେସନ୍ ହେବ। ଅପରେସନ୍ ପରେ ଯଦି ମୋର ଟିକେ କହିବାର ଠିକ୍ ଠାକ୍ ରହିବ, ତେବେ ବି ମୁଁ ଆପଣଙ୍କୁ ଜଣାଇବି। ତ ଆପଣମାନଙ୍କ ପାଖରେ ମୁଁ ଏତିକି ଅନୁରୋଧ କରୁଛି। ଏତିକି କହିକି ମୁଁ ଆଜି ବିଦାୟ ନେଉଛି। ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ମୋ ପୁଅକୁ ସବୁବେଳେ ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବାରେ ଆଉ ଜଗନ୍ନାଥଙ୍କ କୃପାରୁ ମୁଁ ଜଲ୍ଦି ଠିକ୍ ହେଇଗଲା ପରେ ଆପଣମାନଙ୍କ ପାଖରେ ଭିଡ଼ିଓ ରଖିବି। ରହୁଛି, ଜୟ ଜଗନ୍ନାଥ।